ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପଞ୍ଚୁକ ବ୍ରତ ବୁଧବାରଠାରୁ ଆରମ୍ଭ ହୋଇଯାଇଛି। ରାତି ପାଇଲେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବାହାରେ ଲୋକଙ୍କୁ ପୁରୀ ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଦୁର୍ଲଭ ନାଗାର୍ଜୁନ ବେଶକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ରାତି 2ଟାରୁ ବେଶ ଓଲାଗି ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ 144 ଧାରା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ମତ ପ୍ରକାଶ କରିଛନ୍ତି। ସିଆଇଟିୟୁ ସର୍ବଭାରତୀୟ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ପକ୍ଷରୁ ସାଧାରଣ ଧର୍ମଘଟ ସଫଳ ହୋଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ କେନ୍ଦ୍ର ବିଜେପି ସରକାର ନେଉଥିବା ଜନ ବିରୋଧୀ ନୀତି ଲୋକଙ୍କ ଗଣତାନ୍ତ୍ରିକ ଓ ଆଇନଗତ ଅଧିକାର ଲୋପ କରି ଦେଶବାସୀଙ୍କ ଟିକସରେ ଗଢ଼ି ଉଠିଥିବା ସମସ୍ତ ରାଷ୍ଟ୍ରୀୟ ଉଦ୍ୟୋଗ, ବ୍ୟାଙ୍କ ବୀମା, ରେଳ, ଖଣି, ନଦୀନାଳ, ବନ୍ଦର ଆଦିକୁ ଘରୋଇ ଶିଳ୍ପପତିଙ୍କୁ ବିକ୍ରି କରିଚାଲିଛି। 60 ବର୍ଷ ଧରି ଗଢ଼ି ଉଠିଥିବା ରାଷ୍ଟ୍ରୀୟ ଅର୍ଥନୀତିକୁ ମାତ୍ର 6 ବର୍ଷରେ ଲୋପ କରିଛି ବିଜେପି ସରକାର। ଚାଷୀ ଫସଲର ଦର ସରକାରୀ ଭାବେ ସ୍ଥିର ନ କରି ବ୍ୟବସାୟୀଙ୍କ ହାତରେ ଅର୍ପଣ କରିଛି। ଆବଶ୍ୟକୀୟ ସାମଗ୍ରୀ ଆଇନ 1955କୁ ସଂଶୋଧନ କରି ଡାଲି, ଚାଉଳ, ତେଲ, ଆଳୁ, ପିଆଜ, ଔଷଧ ଆଦି ଅତ୍ୟାବଶ୍ୟକ ଦ୍ରବ୍ୟର ଦର ଉପରେ ଲଗାମ ରଖିଲେ ନାହିଁ। 29 ଶ୍ରମ ଆଇନକୁ ମାଲିକ ସପକ୍ଷରେ ପରିବର୍ତ୍ତନ କରି 4 ଶ୍ରମ କୋଡ୍‌ରେ ପରିବର୍ତ୍ତନ କଲେ। ଶ୍ରମ ଅଧିକାରୀଙ୍କ କ୍ଷମତାକୁ ସଙ୍କୁଚିତ କଲେ। କରୋନାରେ 12 ଲୋକ ବେରୋଜଗାରୀ ହେଲେ। 40 ଶ୍ରମିକ ଶୋଚନୀୟ ଦାରିଦ୍ର୍ୟ ଅବସ୍ଥାକୁ ଚାଲିଗଲେ। ଅର୍ଥନୀତି ମୁକୁଳିବା ପାଇଁ ପ୍ରୟାସ ନାହିଁ। କୃଷି ଓ କୃଷକ ବିରୋଧୀ କୃଷି ଆଇନ ରାଜ୍ୟମାନଙ୍କ କ୍ଷମତାକୁ ଉଠାଇ ଦେଇ ଫସଲର ସର୍ବନିମ୍ନ ସହାୟକ ଦର ସ୍ଥିର କରିବାର ଦାୟିତ୍ୱ ବଡ଼ ବ୍ୟବସାୟୀମାନଙ୍କ ହାତକୁ ଟେକିଦେଲେ। ଏହି ଶ୍ରମିକ ଓ କୃଷକ ବିରୋଧୀ ନୀତି ବିରୋଧରେ ଆଜି ପୁରୀ ସହରରେ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ବୀମା ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀଙ୍କ ପିକେଟିଙ୍କୁ ଯୋଗୁଁ ଜିଲ୍ଲା ବିଚାରପତିମାନେ ଫେରିଯାଇଥିଲେ। ଏହି ଆନ୍ଦୋଳନ କାର୍ଯ୍ୟକ୍ରମରେ ବିଭିନ୍ନ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଜଗନ୍ନାଥ ଦେହ, ବ୍ରଜବନ୍ଧୁ ପ୍ରଧାନ, ଶରତ ରାୟଗୁରୁ, ଜ୍ଞାନରଞ୍ଜନ ଦାସ, ଲିଟୁରାନ୍ ସୁବୁଦ୍ଧି, ମୋହନ ନାଇଡୁ, ଗୋପାଳ ପଣ୍ଡା, ରାଜୁ ଜେନା, କୃଷ୍ଣ ପ୍ରଧାନ, ପ୍ରଦୀପ ମହାନ୍ତି, ଟୁଣ ନାୟକ, ଜ୍ୟୋତି ନାୟକ, ଗୋବିନ୍ଦ ମାଝି, ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ବାଳକୃଷ୍ଣ ବେହେରା, ବାହାନ ପରିଡ଼ା, ରବି ପ୍ରଧାନ, ପ୍ରତାପ ଚିହ୍ନରା, ରବି ମୁଦୁଲି, ପବିତ୍ର ଓଝା, କ୍ଷେତ୍ରବାସୀ ମହାରଣା, ଅମରେନ୍ଦ୍ର ନନ୍ଦ, ନବୀନ ମହାରଣା, ମୁଖ୍ୟ ଡାକଘର ସମ୍ମୁଖରେ ରାଜେଶ ବହିଦାଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ବ୍ୟାଙ୍କ କର୍ମଚାରୀ ପକ୍ଷରୁ ଅଶୋକ ମହାପାତ୍ର, କୈବଲ୍ୟ ମିଶ୍ର, ଶରତ ଜେନା, ବିପିନ ମହାରଣାଙ୍କ ନେତୃତ୍ୱରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ହୋଇଥିଲା। ଜୀବନ ବୀମା କର୍ମଚାରୀ ସଂଗଠନ ପକ୍ଷରୁ ଗଙ୍ଗାଧର ତ୍ରିପାଠୀ, ନରେନ୍ଦ୍ର ଜେନା, ରମେଶ ମଲ୍ଲିକ ଜୀବନ ବୀମା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବନ୍ଦ କରିଦେଇଥିଲେ।
ସଭାପତି ସିଆଇଟି କିଭଳି ଭାରତ ବନ୍ଦକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ପୁରୀ ସହରର 10-12 ଗୋଟି ଲୋକାଲ ୟୁନିୟନ ସେମାନେ ସମର୍ଥନ କରୁଛନ୍ତି। ଏଥିରେ ବିଦ୍ୟୁତ କର୍ମଚାରୀ ଅଛନ୍ତି, ରେଲ କର୍ମଚାରୀ ଅଛନ୍ତି, ଅଟୋ ଚାଳକ ସଂଘ ଅଛି ଏବଂ ଟ୍ୟାକ୍ସି ଚାଳକ ସଂଘ ଅଛି, ଟାଟା ଏସି ମିନି ଟ୍ରକ୍ ଆସୋସିଏସନ୍ ମଧ୍ୟ ଅଛି, ନୀଳଗିରି ମୋଟର କର୍ମଚାରୀ ସଂଘ ଅଛି। ଆମେ ଏଇଥିପାଇଁ ସମର୍ଥନ କରୁଛୁ ଯେ କରୋନାରେ ହା ହୁତାଶରେ ଗରିବ ଲୋକ ମରୁଛନ୍ତି, ପରିବହନ ଶ୍ରମିକମାନଙ୍କ ପାଇଁକି ସରକାର ବାଧ୍ୟ ହୋଇକି ବାରମ୍ବାର କହୁଛନ୍ତି, ଆମେ ପ୍ରତିଶ୍ରୁତି ଦେଉଛନ୍ତି ଆର୍ଥିକ ସହାୟତା ଦେବେ, 7,500 ଟଙ୍କା ପ୍ରତି 3 ମାସ ପର୍ଯ୍ୟନ୍ତ ଦେବା ପାଇଁକି ଘୋଷଣା କଲେ ଲକ୍ଡାଉନ୍ ସଟ୍ଡାଉନ୍ରେ। ଏଠି କର୍ମଚାରୀମାନେ ଖାଇବାକୁ ପାଇଲେନି, ପରିବହନ କର୍ମଚାରୀ ଆଜି ମଧ୍ୟ ସେମାନଙ୍କ ପରିବାର ଚଳାଇ ପାରୁନାହାନ୍ତି, କିନ୍ତୁ ଆର୍ଥିକ ସହାୟତା ତାଙ୍କୁ ମିଳିଲା ନାହିଁ। ଏବଂ ତା ସହିତ ବର୍ତ୍ତମାନ ଆମେ ଦେଖୁଛୁ ଏହି କରୋନା ସମୟରେ ସମ ଆଇନ ବିରୋଧରେ ଗରିବ ଲୋକଙ୍କ ବିରୋଧରେ ଯେଉଁ ଆଇନ, ସେ ଆଇନକୁ ଲାଗୁ କଲେ ପୁଞ୍ଜିପତି ତୋଷଣ ନୀତି ଏବଂ ଧନୀମାନଙ୍କୁ ପୁଞ୍ଜିପତିମାନଙ୍କୁ ବିକ୍ରି କରୁଛନ୍ତି, ରେଲ ବିକ୍ରି କରୁଛନ୍ତି, ରେଲ ଲାଇନ୍ ବିକ୍ରି କରୁଛନ୍ତି, ପ୍ଲାଟଫର୍ମ ବିକ୍ରି କରୁଛନ୍ତି, ଟ୍ରେନ୍ ଡବା ବିକ୍ରି କରୁଛନ୍ତି। ବିଦ୍ୟୁତ ବିଭାଗର ରିଫର୍ମ ନାଁରେ ବିଦ୍ୟୁତ ବିଭାଗ ବିକିଲେ ଠିକା ଶ୍ରମିକଙ୍କୁ ଛଟାଇ କରୁଛନ୍ତି, ବଡ଼ ବଡ଼ କମ୍ପାନୀମାନଙ୍କୁ ତୋଷଣ କରିବା ପାଇଁ ସେମାନଙ୍କଠାରୁ ଚାନ୍ଦା ନେଇକରି ଆଜି ଦେଶ ଏବଂ ରାଜ୍ୟରେ ହାହାକାର ସୃଷ୍ଟି ହୋଇଛି, ଆର୍ଥିକ ଅନାଟନ ଆସିଛି। ଶ୍ରମିକମାନେ ଆଜି ଖାଇବାକୁ ପାଉନାହାନ୍ତି ଏବଂ ଶ୍ରମିକମାନଙ୍କର ଆର୍ଥିକ ଚିନ୍ତା ନାହିଁ, ଏବଂ ଆଳୁ ଠାରୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ ତାକୁ ଆଇନରୁ ବାହାର କରିଦେଲେ, ନିୟନ୍ତ୍ରଣ ବାହାରକୁ ନେଇଗଲେ, ଯାହାଫଳରେ ତା'ର ରେଟ୍ ହୁ ହୋଇ ବଢ଼ିଛି। ଗରିବ ଲୋକ ବଜାରକୁ ବର୍ତ୍ତମାନ ଖାଲି ବ୍ୟାଗ୍ ନେଇକି ଯାଇଛି ଏବଂ ଫେରିକି ଆସୁଛି, ବଜାର ବର୍ତ୍ତମାନ ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ ଏହା ବିରୁଦ୍ଧରେ ସାରା ଭାରତବର୍ଷରେ ଯେଉଁ ଶ୍ରମିକମାନେ ଆଜି ଆବାସ ଦେଇଛନ୍ତି, ସେଥିରେ ଆମେ ମଧ୍ୟ ସାମିଲ ହୋଇଛୁ। ଆମେ ମଧ୍ୟ ଡିମାଣ୍ଡ କରୁଛୁ, କରୋନା ନାଁରେ 1,000,000,000,000 ଟଙ୍କା ଆଜି ହରିଲୁଟ ହେଉଛି, ମାସ୍କ କିଣିବା ଦୁର୍ନୀତିଠାରୁ ଆରମ୍ଭ କରି ହସ୍ପିଟାଲକୁ ଟାଇ ଅପ୍ କରିକିରି ଓଏମ୍ଓ କରିକିରି ସେମାନଙ୍କୁ 100,000,000,000 ଟଙ୍କା ଅନୁଦାନ କରାଯାଉଛି, କିନ୍ତୁ ଗରିବ ଲୋକ ପାଇଁକି ବର୍ତ୍ତମାନ ଆର୍ଥିକ ସହାୟତା ତାକୁ ଘୋଷଣା କରୁଥିଲେ ମଧ୍ୟ ଟିଭିରେ ସେଇଟା ରହୁଛି, ସୀମିତ ରହୁଛି। ବର୍ତ୍ତମାନ ସୁଦ୍ଧା ନା ଅଟୋବାଲା, ନା ଟ୍ୟାକ୍ସିବାଲା, ନା ଟାଟାସିବାଲା, ମିନି ଟ୍ରକ୍ ବାଲା, ବସ୍ କର୍ମଚାରୀ, ଟ୍ରକ୍ କର୍ମଚାରୀ କେହି କିଛି ସହାୟତା ପାଇପାରିଲେ ନାହିଁ। ଏହା ବିରୁଦ୍ଧରେ ଆଜି ଆମେ ଆବାଜ ଉଠାଇଛୁ ଏବଂ ଆଗାମୀ ଦିନରେ ଏ ଯେଉଁ ସର୍ବଭାରତ ଧର୍ମ ଘଟାଇଛି, ଇଏ ନିଶ୍ଚିତ ଭାବରେ ଦିଲ୍ଲୀ ସରକାରଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଆକୁ ଆମେ ଅଚଳ କରାଇଦେବୁ। ଇଏ ହେଉଛି ଶ୍ରମିକର ଆବାଜ, ଇଏ ପେଟ ପାଟଣାର ଆବାଜ, ଏକୁ ଏଥିରେ କୌଣସି ପ୍ରକାର କେନ୍ଦ୍ର ସରକାରକୁ ଚେତାବନୀ ଦେଉଛୁ ଯେ ଏଥିରେ କୌଣସି ପ୍ରକାର ସାଲିସ୍ ନ କରିକିରି ତୁରନ୍ତ ସହାୟତା ପ୍ରଦାନ କରାଯାଉ। ଆଜି ଦେଶବ୍ୟାପୀ ସାଧାରଣ ଧର୍ମଘଟ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନଙ୍କର ଡାକରାରେ ଅନୁଷ୍ଠିତ ହେଉଛି। 1899 ମସିହାରେ ଇଂରେଜ ସରକାର ଶ୍ରମିକମାନଙ୍କ ପାଇଁ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ଯେଉଁ ଆଇନ କରୁଥିଲା, ଆଜି ଦେଶୀୟ ସରକାର ନରେନ୍ଦ୍ର ମୋଦି ସରକାର ସେ ଶ୍ରମିକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ପୁଞ୍ଜିପତିମାନଙ୍କ ସମ୍ପତ୍ତି ବଢ଼ିବା ପାଇଁ ଆଇନକୁ ପରିବର୍ତ୍ତନ କଲେ। ଶ୍ରମିକକୁ 12 ଘଣ୍ଟା କାମ କରିବା ପାଇଁ କହିଲେ, କିନ୍ତୁ ମଜୁରୀ ବଢ଼ିବା କଥା କହୁନାହାନ୍ତି। 2 ନମ୍ବର କଥା, 1955 ମସିହାରେ ଅତ୍ୟାବଶ୍ୟକ ସେବା ଆଇନ ଆସିଥିଲା, ଯେଉଁ ଆଇନ ବଳରେ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ କ୍ଷମତା ଥିଲା କଲେକ୍ଟରମାନଙ୍କର, ଆଜି ସେ ଆଇନକୁ ସରକାର ଉଠାଇଦେଲେ, ଯାହାଫଳରେ ଦରଦାମ ଡାଲି ତେଲ ଚାଉଳ ଦର କେଉଁଭଳି ଭାବେ ବଢ଼ୁଛି ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ଏବେ ଓଡ଼ିଶା ସରକାର ଆଣିଛନ୍ତି ଏସ୍ମା ଆଇନରେ ସଂଶୋଧନ, ଏସ୍ମା କଳା ଆଇନ, ତାକୁ ବିରୋଧ କରି ବିଜୁବାବୁ ଜେଲ୍ ଯାଇଥିଲେ, ତାକୁ ବିରୋଧ କରିକି ବହୁତ ଓଡ଼ିଶାରେ ଦେଶରେ ବହୁତ ବଡ଼ ବଡ଼ ଆନ୍ଦୋଳନ ହୋଇଥିଲା ଇନ୍ଦିରା ଗାନ୍ଧୀଙ୍କ ଏସ୍ମାକୁ ବିରୋଧ କରି। ଆଜି ନବୀନ ସରକାର ସେ ଏସ୍ମା ଆଇନକୁ ସଂଶୋଧନ କରୁଛନ୍ତି ଶ୍ରମିକର ଅଧିକାରକୁ ଖର୍ବ କରିବା ପାଇଁ। ଶ୍ରମିକ PF ପାଇବନି, ଆମ ସାହିରେ ବିଜୁଳି ବତୀ କଟିଗଲା, ବିଜୁଳି ବତୀକି ଦେବାର ଦାୟିତ୍ୱ ହେଉଛି ସରକାରଙ୍କର 24 ଘଣ୍ଟା ଭିତରେ। ଯଦି 24 ଘଣ୍ଟା ପରେ ବିଜୁଳି ବତୀ ନ ଆସିଲା, ଆମେ ଯିବୁ ବିଦ୍ୟୁତ ବିଭାଗରେ ପାଟିତୁଣ୍ଡ କରିବୁ, ତାହେଲେ ଆମେ ବନ୍ଧା ହେବୁ। ତୁମେ ସରକାର, ତୁମେ ଆଇନକୁ ତୁମେ ରକ୍ଷା କରୁଛ, ସରକାର ତୁମେ ତୁମ କଥାକୁ ରକ୍ଷା କରିଛ, ଯଦି ମନ୍ତ୍ରୀ ବନ୍ଧା ହେବ ତା ଦାୟିତ୍ୱ କରିପାରିଲାନି ବୋଲି, ତାହେଲେ ଆମେ ବନ୍ଧା ହେବୁ ତାକୁ ବିରୋଧ କରୁଛୁ ବୋଲି। ତୁମେ ଆଗ ମନ୍ତ୍ରୀକୁ ବାନ୍ଧ, ତୁମେ ଆଗ ଜିଲ୍ଲାପାଳକୁ ବାନ୍ଧ, ତାପରେ ଆମକୁ ବାନ୍ଧିବା ପାଇଁ ଆସିବ। ତୁମେ କ'ଣ ଲୋକଙ୍କୁ ବାନ୍ଧିବା ପାଇଁ ଆଖି ଦେଖାଉଛ ନାଲିଆ କି? ସରକାର ନବୀନ ବାବୁଙ୍କର ଅହଂକାର ବହୁତ ବଢ଼ିଗଲାଣି, ସେ ଲୋକଙ୍କୁ ନାଲି ଆଖି ଦେଖାଇବା ଆରମ୍ଭ କଲେଣି, ତା ବିରୁଦ୍ଧରେ ଆଜି ଧର୍ମଘଟ। ବ୍ରଜବନ୍ଧୁ ପ୍ରଧାନ, ଜିଲ୍ଲା ସମ୍ପାଦକ AITUC। ଆଜି ଦେଶ ବ୍ୟାପିକ ହରତାଳ ଚାଲିଛି, ଶ୍ରମିକ, କୃଷକ, ବେକାର ଯୁବକ ଏବଂ ଜନସାଧାରଣ ତରଫରୁ ସାଧାରଣ ଧର୍ମଘଟ ଡାକରା ଦିଆହେଇଛି। ମୋଦି ସରକାର ବର୍ତ୍ତମାନ ବହୁଦେଶୀୟ ପୁଞ୍ଜିପତିଙ୍କର ଦଲାଲ ସାଜି ଦେଶର ସମସ୍ତ ଜାତୀୟ ସମ୍ପତ୍ତିକି, ସରକାରୀ ସମ୍ପତ୍ତିକି 70 ବର୍ଷ ଭିତରେ ଯେତେ ସରକାରୀ ସମ୍ପତ୍ତି ତିଆରି ହେଇଥିଲା ତାକୁ ରାତାରାତି ବିକ୍ରି କରିଦେବା ପାଇଁ ଯୋଜନା ଚଲେଇଛି ବହୁଦେଶୀୟ ପୁଞ୍ଜିପତିମାନଙ୍କୁ।
जो श्रम आईन संशोधन आनी जो अधिकार लड़े करें पाइल श्रमिक श्रेणी पाइला ब्रिटिशर्स मैंने जो अधिकार दे समस्त अधिकार को क्षेत्र कर श्रमिक मान श्रमिक परिणत करने को चेष्टा करषक मान विरुद्ध जो नुआ कृषि आईन अच्छी से कृषि आईन बल में चाषी मैंने से जमी हर जो विशाल चाषी आंदोलन हो राजा जमीदार हाथ रू आम जमी चाषी मैंने पाई बर्तमान पुण थे मोदी नुआ कृषि आईन अनुसार बड़ बड़ बादानी आमानी भाई पुंजीपति मान हाथ चली जब तेणु देश विरुद्ध जनता विरुद्ध कोविड ना कोरोना ना जो चलती देश विरोधी काम चलती देश विरोधी आईन चली जनता विरोधी आईन चलती ता विरुद्ध समग्र कृषक श्रमिक एवं समग्र जनता तरफ आज आंदोलन होदी मोदी सरकार चेता न पड़े मोदी के क्षमताच्युत करने पर्यंत बीजेपी के क्षमताच्युत करने आंदोलन श्रमिक कृषक मानक चलो जितेन्द्र बेहरा अग्रगामी किसान सभा पुरी जिला संपादक आज धर्मघट हो सारा भारत बर्ष धर्मघट हो चाषी मान धर्मघट श्रमिक मान धर्मघट छात्र युवक मान मोदी सरकार जो कला कृषि आईन बिल आनी से बिल विरुद्ध जो श्रम कोड आईन आनी से श्रम कोड आईन विरुद्ध ये धर्मघट भारत बर्षर चाषी को सर्वशांत कर आत्महत्या करने बाध्य कर कारण चाष जमी की सरकार वर्तमान भारत बर्ष चाषी अधिकार को दुटा कंपानी हाथ में बिक्री करवा जो मसुदा रातारात मसुदा से मसुदा विरुद्ध ये धर्मघट ए धर्मघट आग को चलो जेपर्यंत सरकार आम दाबी न शुणी भारतीय मजदूर संघ द्वारा परिचालित ओडिशा कोठाबाड़ी और अन्यान्य निर्माण मजदूर संघर आह्वान क्रमे पुरी शाखा पक्षर जिलापा कार्यालय सम्मुखें विक्षोभ करा विभिन्न दाबी नहीं संघ नेतृत्व माने जिलापा दाबीपत्र प्रदान करोना समय निर्माण श्रमिक मान सहायता प्रदान निम्ते मिलता सरकारी सहायता प्रदान निम्ते एपर्यंत अनेक बंटा जाए ना तेणु यह श्रमिक मान सहायता टंका दि जाऊ जिला श्रम कार्यालय खाली पड़ा पदवी पूरण कार्यभार कमाइ निमंते ग्रामीण श्रम निरीक्षकों को नियुक्ति दिया जाऊ श्रमिक मान सरकारी सहायता भाव मिलुवा साइकिल सुरक्षा उपकरण बीमा परिवार को मिलुवा सहायता प्रभृति प्रदान करने को दावी होई संघ कार्यकारी सभापति कमला नारायण नेतृत्व में दोल गोविंद पंडा सुधांशु शेखर महाराणा सत्यव्रत दास बटकृष्ण प्रधान लक्ष्मीधर साहू पूर्णचंद्र मल्लिक प्रमुख विक्षोभ में सामिल होते ओडिशा कोठाबाड़ी अन्यान्य निर्माण श्रमिक कल्याण मजदूर संघर जिला कार्यकारी सभापति कमलनारायण आज आम संघ तरफ सारा ओडिशा जिलापा श्रमिक मान निर्माण श्रमिक मान विभिन्न प्रकार दाबी संपर्क दश दफा दाबी संपर्क दाबीपत्र प्रदान करने जिलापा विश्वास विभिन्न दाबी मध्य बर्तमान सरकारी स्तर में सरकार जिलापा द्वारा माननीय मंत्री माननीय समायुक्त माननीय चेयरमैन कल्याण बोर्ड ये दाबी भितर 1500 टाँचा जो कोविड सहायता राशि दि जाऊला बर्तमान मत पूरी जिले में 4000 श्रमिक कोविड सहायता राशि पाई सी संपर्क कौन अन्य जिला मानक लोकों ठार दरखास्त ग्रहण कर पैसा दि आकाउंट को छड़ा जा सत्वे पूरी जिले में एपर्त से प्राप्त दिजो एपर्त तार व्यवस्था आरंभ होता सहित विभिन्न प्रकार जो जंत्रपा सहायता सैकेल सहायता ये सहायता गुड़िक 15-3 वर्ष है पूरी जिले में दि जाऊ विभिन्न पंजीकरण कार्य बंद हो रही कौन से सहायता राशि बर्तमान ठीक समय दि जाए दरखास्त दि जाए दरखास्त पड़ जाऊँगी अफिस हजि जाऊँगी लगे विभिन्न प्रकार समस्या सरकार अफिस गले अफिस बर्तमान स्टाफ कम रु कम ठीक से समय सर कर सरकार को निवेदन करम अफिस कर्मचारी संख्या बढ़ात आवश्यक सरंजाम प्रदान करूँ एवं ठीक ढंग से नियमित भाव में श्रमिक मान सहायता राशि दि जाऊ सेने नुआ पंजीकरण बर्तमान सरकार 2 वर्ष अघोषित भाव में बंद कर रखुच्च मैंने कौन से लिखित अर्डर बिना पंजीकरण बंद अच्छे अफिस बर्तमान 50,000 पंजीकरण फर्म थी से पंजीकरण कार्य शीघ्र करने आम सरकार को दाबी कर सब दाबी गुड़िक आज सरकार को आम संघ तरफ सारा ओडिशा दि जाए Thank you.
अखिल भारतीय तृतीय कर्मचारी संघ पुरी डिविजन पक्ष विभिन्न दाबी नहीं देशव्यापी साधारण धर्मघट पोस्टल कार्यालय परिसर में अनुषित हो नूतन पेंशन योजना उच्छेद और पुरातन पेंशन योजना प्रचलन केन्द्र सरकारी कर्मचारी पांच वर्षिया वेतन संशोधन समस्त श्रमिक कर्मचारी कृषक तथा जन विरोधी नीतिर प्रत्याहार केन्द्र सरकारी संस्थागुड़िकर घरकरण और उद्योगीकरण निष्पत्ति प्रत्याहार सप्तम वेतन आयोग सुपारिशर समस्त वैषम्य दूरीकरण ग्रामीण डाक सेवक मानू केन्द्र सरकारी कर्मचारी मान्यता प्रदान कोविड 19 संक्रांत समस्त असुविधार समाधान समस्त सामयिक और चुक्तिभित कर्मचारी नियमितकरण डाकघरे और रेल डाक सेवा कार्य को पांच दिनिया साप्ताहिक कार्य दिवस प्रचलन निम्ते दावी कर समस्त केन्द्र सरकार कर्मचारी संगठन महासंगठन दिनिकिया प्रत्येक धर्मघट डाका देखें आम दिने गोटे दिन पोस्टाल रसा दाबी अच्छी तो मुख्यतः अच्छी न्यू पेंशन जो एनपीएस स्क्रैप करेंगे बंद करने आप जानते कि 1/1/2004 पर जो कर्मचारी मैंने जॉइन कले केन्द्र सरकार से रेगुलर पेंशन से न्यू पेंशन स्कीम आकू संपूर्ण बंद कर रेगुलर पेंशन जमी आसा से पेंशन लागू करवा दावी अच्छी आउ मिनिमम पेंशन लास्ट पेड रो 50% देवा आम दावी अच्छी क्योंकि जिते आम जीडीएस कर्मचारी अच्छा आप जानते सर्वभारत स्तर में ग्रामीण डाक सेवक प्राय 2,85,000 अच्छा से मैंने रेगुलर है सिविल सर्विस स्टाटस देवाई सुप्रीमकोर्ट 1977 गोटे राय देता बेस करके सिविल सर्विस स्टाटस देवाई आम दावी कर कोविड समय कोविड वारियर हिसाब से पोस्टल डिपार्टमेंट अनेक माने गुरुत्व भूमिका रही आमर अनेक कर्मचारी मरीज से जो कर्मचारी मन अनुकंपा राशि गोटे एक्सग्रासिया बाबद को 10,00,000 टाँचा देवाई दावी होता सहीटा सरकार राजी होते कि पैसा मिलना आ कोविड समय जो कर्मचारी मैंने कोविड जो मानने सेवार बाहर रही से पीरियडा रेगुलर करने निज छुट्टी न दे सरकार स्पेशल लिव कि ड्यूटी हिसाब से ट्रीट करने दावी कर जो सरकार जो आंटी लेबर आंटी वर्किंग क्लास और आंटी गवर्नमेंट एम्प्लॉय जो पॉलिसी ताको आम विरोध कर आज गोटे दिन प्रत्येक धर्मघट होता जो सरकार न मानवे आगामी दिन में धर्मघट आहरी तीव्रतर हो। आसंतु नेबा टिके विरति विरति पर अन्यान खबर जणे गर्वित पुरीवासी पुरी हेउछि मोर धाम मोर गर्व गर्व काहीकि न हबो उच्च स्वप्न देखिबा आउ ताकु साकार करिबा आमर रक्तरे अछि। गत बर्षर साइक्लोनिक स्टर्म फनी मने अछि ना समुद्र उपकूलवर्ती आमर एही सहररे ध्वंस विध्वंसर विभीषिका सृष्टि करिथिला फनी। बेलाभूमि ठारु श्रीमंदिर पर्यंत चारिआडे फनीर प्रकोप दृष्टिभूत हेउथिला किंतु एही विपद समय रे मो भली सब पुरीवासी माने एकमना होई आगे आसथिले हातरे हात मिलाई पुणी गढ़ी तोलीथिले आम पुरी को आउ एथिपाई मु गर्वित खाली सहर ही न लक्ष लक्ष तीर्थयात्री आउ पर्यटकंक आकर्षणर केन्द्रस्थळी समुद्र बेलाभूमि को सफा करिबा पाई आम प्रशासन शुभारंभ करिथिले विश्वर सबुठारु बड़ बेलाभूमि सफेई अभियान मो बीच रो मो भली हजार हजार पुरीवासी एही अभियान रे सामिल हेले आउ आम मानक प्रचेष्टा रे ही पुरीर स्वर्णिम बेलाभूमि को सुंदर परिवेश और विश्वस्तरीय पर्यटनर सुविधा पाई मिलिला अंतर्राष्ट्रीय ब्लू फ्लैगर मान्यता। एबे आहुरी अधिक पर्यटक एठाकु आसीबे आउ आम सहरर समुद्र बेलाभूमि को उपभोग करिवे एहा संभव होईछि पुरीवासी मानक पाई एथि पाई मु गर्वित। विश्वव्यापी महामारी कोरोना जीवन को ठप प्राय कर दिनकू दिन संक्रमण हार वृद्धि पाइबा एक चिंताजनक विषय थिला एहार सामना करने आवश्यक थिला अदम्य धैर्य और साहस प्रशासन सहायता सहित आत्मनियंत्रण पर आज पुरी में संक्रमण परिमाण कम महाप्रभु श्रीजगन्नाथ आज्ञार बिना कौन असुविधा रथजात्रार आयोजन कर विश्वस्तर में पुरी आज बहुचर्चित एसबू संभव केवल पुरीर बासिंदा मान गर्वित। आज आम सहर से अलिया आवर्जनार मात्रा बहुत कमी जा तेरे एटकबार ना आहरी बहुत किसी कर
ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12-13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ, ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ ଗର୍ବ ଆମର। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା, ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି ତାକୁ ପୂରା କରି ଦେଖାନ୍ତି। କଳିଙ୍ଗ ସିଲେଇ ଏଜୁକେସନ୍ ସେଣ୍ଟର ଏଜୁକେସନ୍ ଦ ଲଙ୍ଗ ରନିଂ କଳିଙ୍ଗ ସିଲେଇ ସେଣ୍ଟର ଅନ୍ ନବକଳେବ ରୋଡ୍ ହାଜ୍ ନାଓ ବିନ୍ ରିସୋଲେଟେଡ୍ ଫର୍ମ ଦେୟାର ଅନ୍ ରିଓପେଣ୍ଡେଡ୍ ଅନ୍ ଦ 14th ନମ୍ବର ଅଫ୍ ଦ ମେଡିକାଲ କ୍ୱେୟାର ଗ୍ରାଣ୍ଡ ଆସିଆନ୍ ଆପାର୍ଟମେଣ୍ଟ ଗ୍ରାଉଣ୍ଡ ଫ୍ଲୋର। ଇଣ୍ଟରେଷ୍ଟେଡ୍ ଓମେନ୍ ଆଣ୍ଡ ଗର୍ଲସ୍ କ୍ୟାନ୍ ଗୋ ଟୁ ଦି ସେଣ୍ଟର ଫର୍ ସିଲେଇ ଏଜୁକେସନ୍। ସାର୍ଟିଫିକେଟ୍ସ ଆର୍ ଅଲ୍ସୋ ଆଭେଲେବୁଲ ଆଫ୍ଟର କମ୍ପ୍ଲିଟ୍ ଏଜୁକେସନ୍। ଦ ଟାଇମ୍ ଇଜ୍ 2 AM ଟୁ 4 PM ଆଣ୍ଡ 4 PM ଟୁ 6 PM। MD ପଙ୍କଜିନୀ ମହାନ୍ତି, ମୋବାଇଲ ନମ୍ବର 9861364545, ଆଡ୍ରେସ 14 ନମ୍ବର ମେଡିକାଲ କ୍ୱେୟାର ଗ୍ରାଣ୍ଡ ଆସିଆନ୍ ଆପାର୍ଟମେଣ୍ଟ ଗ୍ରାଉଣ୍ଡ ଫ୍ଲୋର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବ ପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲା ଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅର୍ବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ୍ ପୃଥକ୍ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି, ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ, ପଲିଥିନ, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ, ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର, ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ୍ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର, ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା
ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି। ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍, ଟ୍ୟୁବ୍ଲାଇଟ୍, ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସଫାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରିଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସଫାରିରେ ଥିବା ଚାରୋଟି ଡବାରେ ପୃଥକ୍ ପୃଥକ୍ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ, ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ। ନିଶାନ୍ତ ସୁଜୁକି ପୂଜା ଉପହାର ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ ଚାରିଚକିଆ ମାରୁତି କାର ସହିତ ଗୋଲ୍ଡ କଏନ୍, ସିଲଭର କଏନ୍ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। ଯୋଗାଯୋଗ 6372900570778736573674। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ବାଇକ୍ ଚୋରି କରୁଥିବା ବେଳେ ସେଠାକାର ଲୋକେ ଦେଖି କୁମ୍ଭାରପଡ଼ା ଥାନାରେ ଜିମା ଦେଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ଏକ ହିରୋହଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍କୁ ଏକ ଦୁର୍ବୃତ୍ତ ଚୋରି କରୁଥିବା ସମୟରେ ସିକ୍ୟୁରିଟି ଗାର୍ଡ ସେଠାକାର ଲୋକ ଦେଖି କାବୁ କରିଥିଲେ। ପରେ କୁମ୍ଭାରପଡ଼ା ଥାନା ଅଭିଯୋଗ କରିଥିଲେ। କୁମ୍ଭାରପଡ଼ା ଥାନା ପୋଲିସ ବାଇକ୍ ଲୁଟେରାକୁ ଧରି ପଚରାଉଚରା କରୁଛି। ଖବର ଲେଖା ହେବା ପୂର୍ବରୁ ଲୁଟେରାର ନାମ ଠିକଣା ଜଣାପଡ଼ିନାହିଁ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅପହୃତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି, ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।